নমস্কার জয় জগন্নাথ মুগীতা সঙ্গীতা কিচনএল ঘনশে আপনার বহু বহু স্বাগত আজ নিয়ে আসিছি মাণবসা রিলেটেড গোটি ভিডিও যেটা কি আপনার বহু কমেন্ট আসুটা যে মেম গেরু মাটি মানবসারে মাণবসার লিপা যায়। তো গে হচ্ছে এক না রঙর মাটি যেটা কি মাটির চুল্লা কু লিপা যাই থাকে আগকাল গাঁ মানুষের মাটির টিয়ারি ঘরক এবং ଘରର କାନ୍ଥ ମାନକୁ ସବୁ ନାଲି ମାଟିରେ ବା ଗୋବର ମାଟିରେ ଲିପାଯାଉଥିଲା ଆଗକାଳରେ ଯେତେବେଳେ ଧଳା ଚୂନ ବା କୌଣସି ପ୍ରକାରର ଆର୍ଟିଫିସିଆଲ କଲର ମିଳୁନଥିଲା ସେତେବେଳେ ଏହି ନାଲି ବା ଗେରୁ ମାଟିରେ ଘରକୁ ଓ ଚୁଲାକୁ ଲିପାଯାଉଥିଲା ଏବଂ ଯେଉଁ ଗଛ ଲଗଉଛି ଆମେ ଗାମଲା ଲିପ ଏସବୁକୁ କଲର୍ କରାଯାଉଥିଲା ନାଲି ମାଟିରେ ତା ଉପରେ କାରୁକାର୍ଯ୍ୟ କରିକି ସେସବୁ ବଜାରରେ ବିକ୍ରି ହେଉଥିଲା ଏବଂ आम्मेमें झुटी जो पकई था सी गेरुमाटी पकेले झुटीटी खूब सुंदर भाव फुटिकी देखा जाए सुंदर देखा जाए गोबर मटे लिपिले झोटी खूब सुंदर भाव देखा जाए गेरुमाटी हो कि गोबर खत हो झुटीटी पकेले से संपूर्ण क्लीअर भावना देखा जाए कि आज कल तोर मानक सब धला टाइल तो धला टाइल झुटी पकेले सी जमा भी देखा जाए ना तेणु ঝুটিটা সুন্দর দেখা যাওয়া গেরু মাটি লিপা যায় আজকাল শহর মানকরে বিলি টাইল উপরে কিংবা বাহারেবি গে মাটি কু লিপি তা উপরে ঝুটি পকা যাও কিনা আজিকাল আছে অপশন না ধরে আগ কিছু করিয়া তে না রঙ বা নালি মাটি বুড়ি কি তাকে ঝুটি পকা যাও মানবসা হো কি সুদর্শা হো কি দীপাবলি পড়ে যেকোন পর্ব পড়ু লা আগকাল से ही गेरुमा घरको सुन्दर भाव लिपि विभिन्न प्रकार र काुकर् चिचित गर्ुले सब कान्थ मु एउटा तुलसी चौराको वि खुब सुन्दर भावे माटे लिपिकि त सब झोटी पकेक मूर्ज पकेक सुन्दर भावे चित पूजापाठ गरुले आपण मेक क्वश्चन को आसु कि आमे गेमा काहीँक लिपि माणबसे काहीँक आमे ଗେରୁ ମାଟି ବ୍ୟବହାର କରୁ ଏଇଠି ମୁଁ କହି ରଖୁଛି କି ଯେତେବେଳେ ପୂର୍ବ କାଳରେ ବିଜୁଳିର ବ୍ୟବସ୍ଥା ନଥିଲା କି ବିଜୁଳିର ବ୍ୟବହାର ହେଉନଥିଲା ସେତେବେଳେ ଲୋକମାନେ ଗରମରୁ ରକ୍ଷା ପାଇବା ପାଇଁ ପ୍ରତିଦିନ ଭୁଇଁକୁ ଗେରୁ ମାଟିରେ ଲିପୁଥିଲେ ଏବଂ କାନ୍ଥକୁ ମଧ୍ୟ ଲିପୁଥିଲେ ଯାହାଫଳରେ ଘର ମାନ ଶୀତଳ ରହୁଥିଲା ଏବଂ ଲୋକମାନେ ଗରମରୁ ରକ୍ଷା ପାଉଥିଲେ ତଳେ ଭୁଇଁରେ সপ পারি মধ্য শোলে গেরু মাটি এপরি এক মাটি যাহা কি পুরা ন্যাচুরাল এতে প্রকার আর্টিফিসিয়াল কলার বা নথায়। যাহা কি পুরা পুরী অরিজিনাল মাটি এই মাটি কু এবং খাদান মানুষ খদে করি এহা দুই এই থায় গোটি পাউডর ফর্মে এবং অন্যটি পথর পড়ে হার্ড চক টাইপর থাকে তাকে ছেচি গুন্ড করা যায় এবং তাকু। পাড়াই গোটে কপড়া সাহায্যের লিপা যায়। এবং যেটা পাউডর ফর্ম রায়ে তাকে মধ্যে পাড়ি গোলাই গোটিয়ে কপড়া বুড়াই তা সাহায্যে ব্যবহার করা যায় আগকালে মাটি নির্মিত চুলি কু না মাটিরে লিপা যা পুঁড়ি রোসাই কলাপরে কলা পড়ে যা এবং চুলিটি ভালো দেখা না যা ফলে সেকেন্ড থার রোস মজা আসু নাই তাফলরে চুলি থাকে পড়ি गेरु माटी बा गोबर माटी लिपी गोबर रे किछि माटी मिसेगी लिपा जाउथला जहा फळ रे चुलिटी पुणी नोआ पर हे जाउथला ता परे पुणी से चुलि को रसे पय व्यवहार करूथिले जहाँ फळ रे चुलिटी सब बड़े नोआ पर लागे आजिकली मध्य जो गांरे माटी घर सब अच्छी ताकु मध्य मधीरे मधीरे पूजा पर्व रे लिपा जाए ଖାସ୍ କରିକି ମାଣବସା ଗୁରୁବାରରେ ପୂର୍ବରୁ ଲିପିବାର ପରମ୍ପରା ରହିଛି ଏହି ମାଟିରେ ଅନେକ ପ୍ରକାରର ଔଷଧୀୟ ଗୁଣ ମଧ୍ୟ ରହିଛି ବହୁତ ଜାଗାରେ ଏହାକୁ ଚକ୍ ପରି ବ୍ୟବହାର କରାଯାଏ ଆଉ ମଧ୍ୟ ଗ୍ରହଣ ସମୟରେ ଗର୍ଭବତୀ ମହିଳାମାନଙ୍କର ପେଟରେ ଏହି ଗେରୁ ମାଟିର ଲେପ ଦିଆଯାଏ ଯାହାଫଳରେ ଗ୍ରହଣର ଖରାପ ପ୍ରଭାବ ତାଙ୍କ ଉପରେ ପଡ଼ିନଥାଏ ଆଉ ମଧ୍ୟ ଆଭୂଷଣକୁ ମଧ୍ୟ ଚକାଇବା ପାଇଁ କିମ୍ବା ଚମକ ଆଣିବା ପାଇଁ ଏହି ମାଟିର ବ୍ୟବହାର ମଧ୍ୟ କରାଯାଉଥିଲା ଆୟୁର୍ବେଦରେ ମଧ୍ୟ ଗେରୁ ମାଟିର ଅନେକ ଲାଭ ରହିଛି ଗେରୁକୁ ଆୟୁର୍ବେଦରେ ଗୈରିକ ମଧ୍ୟ କୁହାଯାଉଥିଲା ଗେରୁ ଗୋଟିଏ ମିଠା କଷା ବାତ ପିତ କଫନାଶକ ମଧ୍ୟ ଏହା ଶୀତଳତା ପ୍ରଦାନ କରେ ସ୍କିନ୍ ଡିଜିଜ୍ ହେଉ ବା ଅସ ଅଲସର ଯାଦୁ ଘାଚୁ କୁଣ୍ଡିଆ ବାନ୍ତି ହାକୁଟି ଆଦିରେ ମଧ୍ୟ ଗେରୁ ମାଟିର ବ୍ୟବହାର କରାଯାଇଥାଏ ଗେରୁ ମାଟିରେ ଆଇରନ୍ ଓ କ୍ୟାଲସିୟମ୍ ଭରପୁର ମାତ୍ରାରେ ଥାଏ ସେହିପରି ଗାଈର ଗୋବରରେ ଘର ବା ଅଗଣା ଲିପିବାର ମଧ୍ୟ ପରମ୍ପରା ରହିଛି ବୈଜ୍ଞାନିକ ଓ ପୌରାଣିକ ଦୃଷ୍ଟିକୋଣରୁ ଅତି ଉତ୍ତମ ବୋଲି ଧରାଯାଏ ଗୋବର ଅତ୍ୟନ୍ତ ଶୁଭ ଓ ମହାଲକ୍ଷ୍ମୀଙ୍କର ଅତି ପ୍ରିୟ ହୋଇଥାଏ ଗୋବରରୁ ଆମେ ଶୁଦ୍ଧତା ପାଉ ଆଉ ଟିଭି ରୋଗର ଜୀବାଣୁକୁ ମଧ୍ୟ ନଷ୍ଟ କରିଥାଏ ଅତି ଗରମର ପ୍ରକୋପ କମ୍ କରିବା ସହ ଶୀତଳତା ମଧ୍ୟ ପ୍ରଦାନ କରିଥାଏ ଗୋବର ଲିପିବା ଦ୍ୱାରା ମଶା ମାଛି ଓ ଅନ୍ୟାନ୍ୟ କୀଟ ତାର ଜୀବାଣୁ ଛାଡ଼ି ନଥାନ୍ତି ଗୋବର ବାସ୍ନାରେ ତାହା ନଷ୍ଟ ହୋଇଯାଇଥାଏ ଏହା ଦ୍ୱାରା ଶୁଦ୍ଧତା ଶକ୍ତି ଓ ନିରୋଗତା ପ୍ରଦାନ କରିଥାଏ ତେଣୁ ଗୋବରକୁ ଅତି ଶୁଦ୍ଧ ବୋଲି ଧରାଯାଏ ଗୋବର ଲିପିବା ଦ୍ୱାରା ଗୋବର ଆମର ପରିବେଶକୁ ପବିତ୍ର କରିଥାଏ ଗୋବର ଲିପାଯାଇଥିବା ଜାଗାରେ ବସି ପୂଜାପାଠ ହୋମ ଆଦି କଲେ ଶୁଭ ଫଳ ମିଳିଥାଏ ଗୋବରରେ ମା' ଲକ୍ଷ୍ମୀଙ୍କର ବାସ ଥାଏ ବୋଲି ଧାରଣା ରହିଛି ତେଣୁ ମନର ପବିତ୍ରତା ଓ ପରିବେଶ ପରିଷ୍କାର ରଖିବା ପାଇଁ ଘର ଓ ଅଗଣା ମାନଙ୍କରେ ଗୋବର ଲିପାଯାଇଥାଏ ଗୋମାତାଙ୍କ ଶରୀରରେ ସମସ୍ତ ଦେବାଦେବୀ ବାସ କରିଥାନ୍ତି ଆପଣମାନେ ସବୁବେଳେ ଦେଖିଥିବେ ସମସ୍ତ ପୂଜା ପର୍ବରେ ଗୋବର ଲିପି ସ୍ଥାନକୁ ପବିତ୍ର କରାଯାଏ କୁହାଯାଏ କି ଯେଉଁ ସ୍ଥାନକୁ ନିୟମିତ ଗୋବରରେ ଲିପାଯାଏ ସେହି ସ୍ଥାନରେ ପବିତ୍ର ହୁଏ ଓ ମା ଲକ୍ଷ୍ମୀଙ୍କର ସଦାସର୍ବଦା ସେଇଠାରେ ବାସ ରହିଥାଏ ଗାଈର ପଞ୍ଚଗବ୍ୟ ଆମ ଶରୀର ଓ ପରିବେଶ ଏବଂ ଧାର୍ମିକ ଅନୁଷ୍ଠାନ ପାଇଁ ଅତି ଉତ୍ତମ ଯେଉଁଟାକି ପଞ୍ଚଗବ୍ୟ କହିଲେ ଦୁଧ ଦହି ଘିଅ ଗୋବର ତଥା ଗମତ୍ର ଆଦିକୁ ବୁଝାଏ ଏଥିରେ ଶୁଦ୍ଧତା ଶକ୍ତି ଆରୋଗ୍ୟତା ପବିତ୍ରତା ତଥା ପରିବେଶକୁ ପରିଷ୍କାର ରଖିଥାଏ ବୈଜ୍ଞାନିକ ଦୃଷ୍ଟିକୋଣରୁ ମଧ୍ୟ ଏହାର ଅଧିକ ମହତ୍ତ୍ୱ ରହିଛି ତେଣୁ ପାଠପଢ଼ା ଜ୍ଞାନୀ ଲୋକ ମଧ୍ୟ ଏହାକୁ ଉତ୍ତମ ବୋଲି ମାନିଥାନ୍ତି ବ୍ରହ୍ମ ବୈବର୍ତ୍ତ ପୁରାଣ ଅନୁଯାୟୀ ଗାଈର ପାଦରେ ସମସ୍ତ ତୀର୍ଥ ତଥା ଗୋବରରେ ସାକ୍ଷାତ ଲକ୍ଷ୍ମୀ ବାସ କରନ୍ତି ଗୋମାତାଙ୍କ ପାଦରେ ଲାଗିଥିବା ମାଟିକୁ ମଧ୍ୟ ତିଲକ ବା ଚିତା ରୂପେ ବ୍ୟବହାର କରାଯାଏ କୁହାଯାଏ କି ଯେଉଁ ବ୍ୟକ୍ତି ଗୋମାତାଙ୍କ ପାଦ ଧୂଳି ମସ୍ତକରେ ମାରନ୍ତି ତାଙ୍କୁ ଅନ୍ୟ କୌଣସି ତୀର୍ଥ ଯିବା ଆବଶ୍ୟକ ନୁହେଁ କାରଣ ତାଙ୍କୁ ସମସ୍ତ ଫଳ ଏଇଠି ହିଁ ମିଳିଯାଏ ଯେଉଁ ଘରେ ବା ମନ୍ଦିରରେ ଗୋମାତା ନିବାସ କରନ୍ତି সেই জায়গা সাক্ষাৎ দেবভূমি সদৃশ্য এবং যে ঘরে গোমাত নথা সেখানে কোণে অনুষ্ঠান সফল হুয়ে যে গোমাতা থাকে সেইটার কৌশি ব্রত জপ সাধনা শ্রাধতর্পণ যজ্ঞ নিয়ম উপবাস তপ হয়ে সেখানে সর্বদা অনন্ত ফল প্রাপ্ত হয়ে। তো এইপরি লা আজ ভিডিওটি তো আপন মান কমেন্ট্র এই ভিডিওটি বনওচি तो जेहेतु तो आमर टाइल घर व्हाइट टाइल अच्छी तो तेणु से थे जहाँ भी झुट्टी पकेली सी क्लियर देखा जाए ना तेणु आम गेरुमाटी लिपि ताऊपर झुट्टी पकई थाऊ जाफेर घर मध्य शीतल रो आज रहीक आग को आसबि आगे कि ना भिड सहित जय जगन्नाथ भल्स समस्ते